ଦିଆହେଇଛି ସବୁ ଗୋପୀ ମାନେ ମୋ ଠାରୁ ଚାଲାକ ହୋଇ ପବନ କିଳି ଦେଇ ଚାପି ପକାଇ ଯାଇଛି। ହଉ ଦେଖିବା କଣ ହଉଛି। ଏହି କଥାକୁ ଭାବିଲା ବେଳେ ନଜର ପଡ଼ିଲା ଗୋଟିଏ ଗୋପୀର ଦ୍ୱାର ଖୋଲା ଅଛି। ସେହି ଲୋକ ପ୍ରଭୁ ପ୍ରବେଶ କରି ଦେଖିଲେ ତାପରେ ରାହୁଣି ଥୁଆଇଛି। ହାତ ବଢାଇଲେ ହାତ ପାଇଲା ନାହିଁ। ପ୍ରଭୁ କଲେ କଣ? ପିଢ଼ା प्रभु पाती बताए